ହ୍ୟାଲୋ, ଜୟ ଜଗନ୍ନାଥ। Welcome to my channel. ଆଜି ଆମେ ଶିଖିବା, ଆପଣଙ୍କର ଯଦି ପାନ୍ କାର୍ଡ଼ କରିବାର ଅଛି ତ ଆପଣ ଅନଲାଇନ୍ରେ କେମିତି କରିପାରିବେ। ଅନଲାଇନ୍ରେ ଯଦି ଆପଣ ପାନ୍ କାର୍ଡ଼ କରୁଛନ୍ତି, ତାହେଲେ ଆପଣଙ୍କୁ ପାନ୍ କାର୍ଡ଼ ଇମେଲ୍ ଆଇଡ଼ିରେ ଆପଣଙ୍କୁ ଡିଜିଟାଲ୍ ପାନ୍ କାର୍ଡ଼ଟି ପାଖାପାଖି 2 ଦିନରେ ମିଳିଯାଉଛି। ତାପରେ ଆପଣଙ୍କର ଫିଜିକାଲ୍ ପାନ୍ କାର୍ଡ଼ଟି ୱାନ୍ ମନ୍ଥ ଭିତରେ, ଆପଣଙ୍କୁ ଗୋଟେ ମାସ ଭିତରେ ଆପଣଙ୍କୁ ଘର ଆଡ୍ରେସ୍କୁ ଆସିଯିବ। ଯଦି ଆପଣ ପାନ୍ କାର୍ଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ଘରେ ବସି ଭିଡ଼ିଓ ସାହାଯ୍ୟରେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖି ଆପଣ ଆପ୍ଲାଏ କରିପାରିବେ। ସେଥିପାଇଁ ଆପଣଙ୍କୁ ଗୁଗଲ୍ କ୍ରୋମ୍ ଖୋଲିକି ପାନ୍ କାର୍ଡ଼ ସର୍ଚ୍ଚ କରନ୍ତୁ। ପାନ୍ କାର୍ଡ଼ ସର୍ଚ୍ଚ କଲା ପରେ ପ୍ରଥମ ଲିଙ୍କ୍ ଆପଣଙ୍କୁ ଆସିଯିବ ଏନ୍ଏସ୍ଡିଏଲ୍ର ପାନ୍ କାର୍ଡ଼। ଏଇଟା ଦୁଇ ପ୍ରକାର ଆପଣଙ୍କର ପାନ୍ କାର୍ଡ଼ ଏଜେନ୍ସି ଅଛି। ଗୋଟେ ହେଲା ୟୁଟିଆଇ ଆଉ ଗୋଟେ ହେଲା ଏନ୍ଏସ୍ଡିଏଲ୍। ଆମେ ଆଜି ଏନ୍ଏସ୍ଡିଏଲ୍ରେ କେମିତି ପାନ୍ କାର୍ଡ଼ କରିବେ ଅନଲାଇନ୍ରେ, ସେଇଟା ଆମେ ଆଜି ଶିଖିବା। ତ ସେଥିପାଇଁ ଆପଣ ପାନ୍ କାର୍ଡ଼ ସର୍ଚ୍ଚ କଲା ପରେ ଆପଣଙ୍କୁ ଫାଷ୍ଟ ଅନଲାଇନ୍ ପାନ୍ ଆପ୍ଲିକେସନ୍ ଏନ୍ଏସ୍ଡିଏଲ୍ର ଲିଙ୍କ୍ ମିଳିଯିବ। ସେଠାରେ ଆପଣଙ୍କୁ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଆପଣଙ୍କୁ ଏମିତି ଗୋଟେ ପେଜ୍ ଖୋଲିଯିବ। ସେଠାରେ ଆପଣଙ୍କୁ ନ୍ୟୁ ଆପ୍ଲିକେସନ୍ରେ ସିଲେକ୍ଟ ପାନ୍ ଆପ୍ଲିକେସନ୍ ଟାଇପ୍। ଆପଣଙ୍କୁ ନ୍ୟୁ ଆପ୍ଲିକେସନ୍ରେ ଆପଣଙ୍କୁ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ସିଲେକ୍ଟ ପାନ୍ ଆପ୍ଲିକେସନ୍ ଟାଇପ୍ରେ ଆପଣ ଏଠି ନ୍ୟୁ ପାନ୍ ଫର୍ ଇଣ୍ଡିଆନ୍ ସିଟିଜେନ୍ରେ କ୍ଲିକ୍ କରିବେ। ସିଲେକ୍ଟ ଆପ୍ଲିକାଣ୍ଟ କ୍ୟାଟେଗୋରୀ, ଆପଣଙ୍କ କ୍ୟାଟେଗୋରୀରେ ଆପଣ ଇଣ୍ଡିଭିଜୁଆଲ୍ କ୍ଲିକ୍ କରିବେ। ତାପରେ ଆପଣଙ୍କର ଆପ୍ଲିକାଣ୍ଟ ଇନଫର୍ମେସନ୍, ଆପ୍ଲିକାଣ୍ଟ ଇନଫର୍ମେସନ୍ରେ ଆପଣ ଏଠି ଶ୍ରୀ କି ଶ୍ରୀମତୀ କି କୁମାରୀ, ଯେଉଁଟା ବି ଆପଣ ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ଆପଣଙ୍କୁ ଆପଣଙ୍କର ନେମ୍କୁ ଏଠାରେ ଏଣ୍ଟର କରିବାକୁ ପଡ଼ିବ। ପ୍ରଥମେ ଏଠି ଗୋଟେ ପଏଣ୍ଟ ମନେ ରଖନ୍ତୁ। ପ୍ରଥମେ ଆପଣଙ୍କୁ ଏଣ୍ଟର your last name ବା ସର୍ ନେମ୍ ଆପଣ ଏଠି ଫିଲ୍ଅପ୍ କରିବେ। ତାପରେ ଆପଣଙ୍କର ଫାଷ୍ଟ ନେମ୍ ଫିଲ୍ଅପ୍ କରିବେ। ଯଦି ମିଡ଼ିଲ୍ ନେମ୍ ଅଛି, ମିଡ଼ିଲ୍ ନେମ୍ ଏଠାରେ ଫିଲ୍ଅପ୍ କରିବେ। ଫାଷ୍ଟରେ ସର୍ ନେମ୍, ତାପରେ ଫାଷ୍ଟ ନେମ୍, ତାପରେ ମିଡ଼ିଲ୍ ନେମ୍କୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣଙ୍କୁ ଡେଟ୍ ଅଫ୍ ବାର୍ଥ ଏଠାରେ ଏଣ୍ଟର କରିବାକୁ ପଡ଼ିବ। ଡେଟ୍ ଅଫ୍ ବାର୍ଥ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ କ୍ୟାଲେଣ୍ଡର ଖୋଲିଯିବ। ସେ କ୍ୟାଲେଣ୍ଡରରୁ ଆପଣ ଆପଣଙ୍କର ଡେଟ୍ ଅଫ୍ ବାର୍ଥକୁ ସିଲେକ୍ଟ କରନ୍ତୁ। ତାପରେ ଆପଣଙ୍କର ମେଲ୍ I D ଏଠାରେ ଦେବେ। ମେଲ୍ I D ଦେଲା ପରେ ଆପଣଙ୍କର ମୋବାଇଲ୍ ନମ୍ବରକୁ ଏଠାରେ ଫିଲ୍ଅପ୍ କରିବେ। ମୋବାଇଲ୍ ନମ୍ବର ଫିଲ୍ଅପ୍ କଲା ପରେ ଚେକ୍ ମାର୍କରେ କ୍ଲିକ୍ କରି I M not a ରୋବୋଟ୍ରେ click କରିବେ। କରିକି ସବମିଟ୍ରେ କ୍ଲିକ୍ କରିବେ। ଏଠାରେ ଆପଣଙ୍କୁ ଗୋଟେ ଟୋକେନ୍ ନମ୍ବର ଇସ୍ୟୁ ହେଉଛି। ସେ ଟୋକେନ୍ ନମ୍ବରଟାକୁ ଆପଣ ନୋଟ୍ କରିକି ରଖନ୍ତୁ। ଯଦି ଆପଣଙ୍କର ଆପ୍ଲିକେସନ୍ଟି ଆପ୍ଲାଏ ସମୟରେ କୌଣସି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ ଟୋକେନ୍ ନମ୍ବରରୁ ଯେଉଁଠୁ ପ୍ରୋବ୍ଲେମ୍ ହେଇଥିବ, ସେଇଠୁ ଆପଣ ଟୋକେନ୍ ନମ୍ବର ସାହାଯ୍ୟରେ ଆପଣ ଆପ୍ଲିକେସନ୍କୁ କମ୍ପ୍ଲିଟ୍ କରିପାରିବେ। ତ ଆପଣ ଆପ୍ଲିକେସନ୍ ଟୋକେନ୍ ନମ୍ବରକୁ ନୋଟ୍ କରିକି ରଖିଦିଅନ୍ତୁ। କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ। ଆପଣଙ୍କର ଏଠି ପାଞ୍ଚଟା ଷ୍ଟେପ୍ରେ ଆପଣଙ୍କର ଆପ୍ଲିକେସନ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଫାଷ୍ଟ ହେଉଛି ଆପଣଙ୍କର how do you want to submit your PAN application document? ଯଦି ଆପଣ ଆଧାର ବେସ୍ଡ ଅନଲାଇନ୍ ପାନ୍ ଆପ୍ଲିକେସନ୍ ଦେଉଛନ୍ତି, ତାହେଲେ ଆପଣଙ୍କର କେୱାଇସି, ଫଟୋ ସବୁ ଆଧାର କାର୍ଡ଼ରୁ ଡିଟେକ୍ଟ ହେଇକି ଆସିଯିବ। ଆଉ ଯଦି ଆପଣ ସେକେଣ୍ଡ ଅପସନ୍ରେ କ୍ଲିକ୍ କରୁଛନ୍ତି, PAN application with supporting document, scan, upload and signature, ଆପଣଙ୍କୁ ସ୍କାନ୍ କରିକି ଅପଲୋଡ଼ କରିବାକୁ ପଡ଼ିବ। ଯଦି ଥାର୍ଡ଼ ଅପସନ୍ରେ ଆପଣ ଦେଉଛନ୍ତି, ତାହେଲେ ଆପଣଙ୍କୁ ଆପଣଙ୍କର ଡକୁମେଣ୍ଟକୁ ପୋଷ୍ଟ ଅଫିସ୍ ସାହାଯ୍ୟରେ ସେଣ୍ଡ କରିବାକୁ ପଡ଼ିବ। ତ ଆମ ପାଇଁ ବେଟର୍ ରହିବ ସେକେଣ୍ଡ ଅପସନ୍। ସେକେଣ୍ଡ ଅପସନ୍ରେ କ୍ଲିକ୍ କରିକି ସେକେଣ୍ଡ ଅପସନ୍ରେ କ୍ଲିକ୍ କଲେ, ସେକେଣ୍ଡ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଏଠି ଆଉ ଗୋଟେ ଅପସନ୍ ଅଛି, choose from the option below। ଆପଣଙ୍କୁ ଯଦି ଫିଜିକାଲ୍ କପି ଆଉ ସଫ୍ଟ କପି ମେଲ୍ ଆଇଡ଼ିରେ ଦୁଇଟା ଯାକ ଦରକାର, ତାହେଲେ ଆପଣ ଫାଷ୍ଟ ଲିଙ୍କରେ ରହିବ। ଯଦି ଆପଣଙ୍କୁ ଫିଜିକାଲ୍ କପି ଦରକାର ନାହିଁ, ଖାଲି ଆପଣ ଚାହୁଁଛନ୍ତି ମେଲ୍ ଆଇଡ଼ିରେ ଆପଣଙ୍କର ପାନ୍ କାର୍ଡ଼କୁ ପାଇବା ପାଇଁ, ତାହେଲେ ଏଇ ସେକେଣ୍ଡ ଅପସନ୍ରେ କ୍ଲିକ୍ କରିପାରିବେ। ଯେହେତୁ ଆମକୁ ଫିଜିକାଲ୍ ଆଉ ସଫ୍ଟ କପି ଦୁଇଟା ଯାକ ଦରକାର, ତ ଆମେ ଫାଷ୍ଟ ଲିଙ୍କରେ ରହିବାକୁ ଦେବା। ଆପଣଙ୍କର ଏଠି ଆଧାର ନମ୍ବରକୁ ଏଣ୍ଟର କରିବାକୁ ପଡ଼ିବ। ଆଧାର ନମ୍ବରର ଲାଷ୍ଟ ଚାରିଟା ଡିଜିଟ୍ ନମ୍ବରକୁ ଏଠାରେ ଏଣ୍ଟର କରନ୍ତୁ। ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ନେମ୍ ଅଛି, ସେ ନେମ୍କୁ ଏଠାରେ ଏଣ୍ଟର କରନ୍ତୁ। ଜେଣ୍ଡର ସିଲେକ୍ଟ କରିବାକୁ ପଡ଼ିବ। ଜେଣ୍ଡର ସିଲେକ୍ଟ କରନ୍ତୁ। ଜେଣ୍ଡର ସିଲେକ୍ଟ କଲା ପରେ ତଳକୁ ସ୍କ୍ରୋଲ୍ କରନ୍ତୁ। Have you ever been known by other name? ଆପଣଙ୍କ ଯଦି ଆଉ କୌଣସି ନାମ ଅଛି, ତାହେଲେ ୟେସ୍ କରନ୍ତୁ, ନହେଲେ ନୋ, ନୋରେ ହିଁ ରହିବାକୁ ଦିଅନ୍ତୁ। ଏଠାରେ ଆଉ ଗୋଟେ ପ୍ୟାରେଣ୍ଟସ୍ ଡିଟେଲ୍ସ ଆସିବ। ଏଠାରେ ଆପଣ ନୋରେ ହିଁ ରହିବାକୁ ଦିଅନ୍ତୁ। ନେକ୍ସଟ ହେଉଛି ଫାଦର୍ସ ନେମ୍। ଫାଦର୍ସ ନେମ୍ରେ ଏଠାରେ ବି ଆପଣଙ୍କୁ ପ୍ରଥମେ ସର୍ ନେମ୍, ଫାଷ୍ଟ ନେମ୍, ତାପରେ ମିଡ଼ିଲ୍ ନେମ୍। ତାପରେ ଆପଣ ଏଠି ଆପଣଙ୍କର ମଦର୍ସ ନେମ୍ ଏଣ୍ଟର କରନ୍ତୁ। ଏଠାରେ ଆପଣଙ୍କର ମଦର୍ସ ନେମ୍ ଏଣ୍ଟର କରନ୍ତୁ। ଏମିତି ଫାଷ୍ଟ ନେମ୍, ଲାଷ୍ଟ ନେମ୍ ଆଉ ଫାଷ୍ଟ ନେମ୍କୁ ଏଣ୍ଟର କଲା ପରେ ତଳକୁ ସ୍କ୍ରୋଲ୍ କରନ୍ତୁ। ଆପଣଙ୍କୁ ଆପଣଙ୍କର ଆପ୍ଲିକେସନରେ ନାମ ପ୍ରିଣ୍ଟ କରିବାକୁ ଅଛି। ଫାଦର୍ସ ନେମ୍ ଯଦି ପ୍ରିଣ୍ଟ କରିବାକୁ ଅଛି, ଫାଦର୍ସ ନେମ୍ ଅପସନ୍ରେ ରଖନ୍ତୁ। ମଦର୍ସ ନେମ୍ ଯଦି ପ୍ରିଣ୍ଟ କରିବାକୁ ଅଛି, ମଦର୍ସ ନେମ୍ରେ ଅପସନ୍ରେ କ୍ଲିକ୍ କରନ୍ତୁ। ନେକ୍ସଟରେ କ୍ଲିକ୍ କରନ୍ତୁ। ନେକ୍ସଟରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଆପଣଙ୍କର ଇନକମ୍ର ଡିଟେଲ୍ସ ଦେବାକୁ ପଡ଼ିବ। ଯଦି ଆପଣ ସାଲେରିଡ୍ ପର୍ସନ୍, ତାହେଲେ ସାଲେରିଡ଼ରେ ଦିଅନ୍ତୁ। ବିଜନେସ୍ ପ୍ରଫେସନ୍ ଯଦି କିଛି ଅଛି, ଦିଅନ୍ତୁ। ଯଦି କିଛି ଇନକମ୍ ନାହିଁ, ତାହେଲେ ନୋ ଇନକମ୍ରେ କ୍ଲିକ୍ କରନ୍ତୁ। ତାପରେ ଆଡ୍ରେସ୍ ଅଫ୍ କମ୍ୟୁନିକେସନ୍। ଆପଣଙ୍କର ଆଡ୍ରେସ୍ ଅଫ୍ କମ୍ୟୁନିକେସନ୍ ଯଦି ଆପଣ ଅଫିସରେ ଦେବାକୁ ଚାହୁଁଛନ୍ତି, ଅଫିସ୍ ଦେଇପାରିବେ। ନହେଲେ ଆମେ ରେସିଡେଣ୍ଟରେ ଦେଇକି ଆପ୍ଲାଏ କରିବା। ତାପରେ ଆପଣଙ୍କର ଆଡ୍ରେସ୍କୁ ଏଠାରେ ଫିଲ୍ଅପ୍ କରନ୍ତୁ। Street name, village name, post office name, area taluka name, ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ନେମ୍। ସିଲେକ୍ଟ କଲା ପରେ ଆପଣଙ୍କୁ ଏଠି ଆପଣଙ୍କର କଣ୍ଟ୍ରି ସିଲେକ୍ଟ କରିବାକୁ ପଡ଼ିବ। କଣ୍ଟ୍ରିକୁ ସିଲେକ୍ଟ କଲା ପରେ ଆପଣଙ୍କୁ ଏଠି ଆପଣଙ୍କର ଷ୍ଟେଟ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଷ୍ଟେଟ୍ ସିଲେକ୍ଟ କଲା ପରେ ଆପଣଙ୍କର ପିନ୍କୋଡ଼୍କୁ ଏଠାରେ ଦିଅନ୍ତୁ। ପିନ୍କୋଡ଼୍ ଏଣ୍ଟର କଲା ପରେ ଆପଣ କଣ୍ଟ୍ରି କୋଡ଼୍କୁ ଏଠାରେ ସିଲେକ୍ଟ କରନ୍ତୁ। ତାପରେ ଆପଣ ଏଠି ନେକ୍ସଟରେ କ୍ଲିକ୍ କରନ୍ତୁ। ନେକ୍ସଟରେ କ୍ଲିକ୍ କଲା ପରେ ଆପଣଙ୍କର ଏଠି area code, AO type, range code ଏସବୁ ଅଟୋମେଟିକାଲି ଏଠି ଆସିଯିବ। ଆଡ୍ରେସ୍ ହିସାବରେ ଏଇଟା ଅଟୋମେଟିକାଲି ଆସିଯାଏ। ପ୍ରୁଫ୍ ଅଫ୍ ଆଇଡେଣ୍ଟିଟିରେ ଆପଣ ଆଇଡେଣ୍ଟିଟିରେ ଆପଣ ଏଠି ଆଧାର କାର୍ଡ଼କୁ ସିଲେକ୍ଟ କରନ୍ତୁ। ଆମର ଏଠି ବହୁତ ସାରା ଅପସନ୍ ଅଛି, ବଟ୍ ଆମେ ଏଠି ଆଧାର କାର୍ଡ଼କୁ ସିଲେକ୍ଟ କରିବା। Aadhaar card issued by Unique Identity Authority of India। ଆଧାର କାର୍ଡ଼କୁ ସିଲେକ୍ଟ କରନ୍ତୁ। ପ୍ରୁଫ୍ ଅଫ୍ ଆଡ୍ରେସ୍ରେ ବି ସେମ୍ ଆଧାର କାର୍ଡ଼କୁ ସିଲେକ୍ଟ କରନ୍ତୁ। ଆପଣ ଚାହିଁଲେ ଅନ୍ୟ ଡକୁମେଣ୍ଟ ବି ଦେଇପାରିବେ। ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ରେ ସେଇଟା ବି ଆପଣ ଆଧାର କାର୍ଡ଼କୁ ହିଁ ଦିଅନ୍ତୁ। ତାପରେ ଆପଣ ଏଠି ଡିକ୍ଲାରେସନରେ ହିମସେଲ୍ଫ ଅର୍ here ସେଲ୍ଫରେ କ୍ଲିକ୍ କରନ୍ତୁ। ପ୍ଲେସ୍ରେ ଆପଣଙ୍କ ଭିଲେଜ୍ ନେମ୍କୁ ଏଣ୍ଟର କରନ୍ତୁ। ତାପରେ ଆପଣ ଏଠି ଆପଣଙ୍କର ଫଟୋକୁ ଅପଲୋଡ଼ କରିବାକୁ ପଡ଼ିବ ଆଉ ଏଠି ଆପଣଙ୍କ ସିଗ୍ନେଚରକୁ ଅପଲୋଡ଼ କରିବାକୁ ପଡ଼ିବ। ଫଟୋ ଆଉ ସିଗ୍ନେଚର 50 କେବି ଭିତରେ ରଖିବେ। ଫଟୋକୁ ଅପଲୋଡ଼ କରନ୍ତୁ। ଅପଲୋଡ଼ କରିବା ପାଇଁ ଆପଣ ଏଠାରେ ପ୍ଲସ୍ ଚିହ୍ନ ଗୋଟେ ଅଛି, ପ୍ଲସ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିକି ଆପଣ ଏଠୁ ଆପଣଙ୍କ ଫାଇଲ୍କୁ ସିଲେକ୍ଟ କରନ୍ତୁ। ସିଲେକ୍ଟ କରିକି ଓପେନ୍ରେ କ୍ଲିକ୍ କଲା ପରେ ଅପଲୋଡ଼ରେ କ୍ଲିକ୍ କରନ୍ତୁ। ଅପଲୋଡ଼ରେ କ୍ଲିକ୍ କଲା ପରେ ଆପଣଙ୍କର ଫଟୋ ଅପଲୋଡ଼ ହେଇଯିବ। ହେଇଗଲା ପରେ ଆପଣଙ୍କୁ ଏଠି ସପୋର୍ଟିଂ ଡକୁମେଣ୍ଟରେ, ଆଟାଚ୍ ଡକୁମେଣ୍ଟରେ ଅପଲୋଡ଼ରେ କ୍ଲିକ୍ କରନ୍ତୁ। ଅପଲୋଡ଼ରେ କ୍ଲିକ୍ କଲା ପରେ ସବମିଟ୍ରେ କ୍ଲିକ୍ କରନ୍ତୁ। "Your application has been submitted. Please review the details below and click proceed to continue." ଆପଣଙ୍କର ଆପ୍ଲିକେସନ୍ ଏଠି ସକ୍ସେସଫୁଲି ଆପ୍ଲାଏଡ଼ ହେଇଯାଇଛି। ଆପଣ ଡିଟେଲ୍ସକୁ ଆପଣଙ୍କର ଚେକ୍ କରିନିଅନ୍ତୁ ସ୍କ୍ରୋଲ୍ କରିକି। ନେକ୍ସଟ ଆପଣଙ୍କର ଏଠି ଆଧାର କାର୍ଡ଼ର ଡିଜିଟ୍ ନମ୍ବରକୁ ଏଠି ଏଣ୍ଟର କରନ୍ତୁ। ଏଣ୍ଟର କଲା ପରେ ତଳକୁ ସ୍କ୍ରୋଲ୍ କରିକି ଆପଣ ଏଠି ପ୍ରୋସିଡ଼୍ରେ କ୍ଲିକ୍ କରନ୍ତୁ। ପ୍ରୋସିଡ଼୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଅନଲାଇନ୍ ପେମେଣ୍ଟ କରିବାକୁ ପଡ଼ିବ। 106 ଟଙ୍କାର ଆପଣଙ୍କୁ ପେମେଣ୍ଟ ଏଠାରେ କରିବାକୁ ପଡ଼ିବ। ତ I ଏଗ୍ରିରେ କ୍ଲିକ୍ କରି ଆପଣ ପ୍ରୋସିଡ଼୍ ଟୁ ପେମେଣ୍ଟରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ପେ ଆଣ୍ଡ କନଫର୍ମରେ କ୍ଲିକ୍ କରନ୍ତୁ। ଆପଣଙ୍କୁ ବହୁତ ସାରା ଅପସନ୍ ଅଛି। ଆପଣ ବେଟର୍ ରହିବ ୟୁପିଆଇ ସିଲେକ୍ଟ କରିକି ୟୁପିଆଇର ଜେନେରେଟ୍ କୋଡ଼୍ରେ କ୍ଲିକ୍ କଲେ ଗୋଟେ କ୍ୟୁଆର୍ କୋଡ଼୍ ଜେନେରେଟ୍ ହେବ। ଏଠାରୁ ଆପଣ ସ୍କାନ୍ କରିକି କୌଣସି ବି ଆପଣଙ୍କର ୟୁପିଆଇ ଆପ୍, ଫୋନ୍ପେ କିମ୍ବା ଗୁଗଲ୍ ପେରୁ ସ୍କାନ୍ କରିକି ଏଠାରେ ପେମେଣ୍ଟଟିକୁ କରେଇ ନିଅନ୍ତୁ। ପେମେଣ୍ଟଟି କଲା ପରେ ପେଜ୍ଟି ଅଟୋମେଟିକାଲି ରିଡାଇରେକ୍ଟ ହେଇଯିବ ଆମର ପାନ୍ ଆପ୍ଲିକେସନ୍ ପେଜ୍କୁ। ଏଠାରେ ଆପଣଙ୍କୁ ଦେଖିପାରୁଥିବେ, ପେମେଣ୍ଟ ସକ୍ସେସଫୁଲି ହେଇଯାଇଛି। ଏଠାରେ ଆପଣ କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଅଥେଣ୍ଟିକେଟ୍ ଆଧାର ଟୁ ପ୍ରୋସିଡ଼। ତ ଆପଣ ତାପରେ ନେକ୍ସଟ ହେଉଛି ଆପଣଙ୍କର ଆଧାର କାର୍ଡ଼କୁ ଅଥେଣ୍ଟିକେଟ୍ କରିବାକୁ ପଡ଼ିବ। ସେଥିପାଇଁ ଆପଣ ଚେକ୍ ମାର୍କରେ କ୍ଲିକ୍ କରିକି ଅଥେଣ୍ଟିକେଟ୍ରେ କ୍ଲିକ୍ କରନ୍ତୁ। ଅଥେଣ୍ଟିକେଟ୍ରେ କ୍ଲିକ୍ କଲା ପରେ ଆପଣ ଓଟିପି ଜେନେରେସନ୍ରେ କ୍ଲିକ୍ କରନ୍ତୁ। ଆପଣଙ୍କ ଆଧାର ରେଜିଷ୍ଟର ମୋବାଇଲ୍ ନମ୍ବରକୁ ଓଟିପି ଯାଇଥିବ, ସେ ଓଟିପିକୁ ଏଠାରେ ଏଣ୍ଟର କରନ୍ତୁ। ତାପରେ ଆପଣ ସବମିଟ୍ରେ କ୍ଲିକ୍ କରନ୍ତୁ। ସବମିଟ୍ରେ କ୍ଲିକ୍ କଲା ପରେ ନେକ୍ସଟ ହେଉଛି କ୍ଲିକ୍ କଣ୍ଟିନ୍ୟୁ ଟୁ ପ୍ରୋସିଡ଼୍ରେ କ୍ଲିକ୍ କରନ୍ତୁ। ଆପଣ ଏଠି ଚେକ୍ ମାର୍କରେ କ୍ଲିକ୍ କରି ଆପଣଙ୍କର ଆଧାର ଡିଟେଲ୍ସକୁ ଏଠାରେ ଏଣ୍ଟର କରନ୍ତୁ। ଆଧାର ନମ୍ବରକୁ ଏଣ୍ଟର କଲା ପରେ ସେଣ୍ଡ ଓଟିପିରେ କ୍ଲିକ୍ କରନ୍ତୁ। ଆପଣଙ୍କୁ ପୁଣି ଥରେ ଆଉ ଏକ ଓଟିପି ଯାଇଥିବ, ସେଇ ଓଟିପିକୁ ଏଠାରେ ଏଣ୍ଟର କରନ୍ତୁ। ଭେରିଫାଇ ଓଟିପିରେ କ୍ଲିକ୍ କରନ୍ତୁ। ଦେଲା ପରେ ଆପଣଙ୍କୁ ଆପଣଙ୍କର ପୁଣି ପାନ୍ କାର୍ଡ଼ ପେଜ୍ ଖୋଲିଯିବ। ସେଠାରେ ଆପଣଙ୍କୁ ପାସୱାର୍ଡ଼ ଦେବାକୁ ପଡ଼ିବ। ଏଇ ପାସୱାର୍ଡ଼ଟି ହେଉଛି ଆପଣଙ୍କର ଆପ୍ଲିକାଣ୍ଟଙ୍କ ଇୟର୍ ଅଫ୍ ବାର୍ଥ। ତ ଆପଣଙ୍କୁ ଡେଟ୍ ଆଉ ମନ୍ଥ ଆଉ ଇୟର୍କୁ ଏଣ୍ଟର କରିବାକୁ ପଡ଼ିବ। ଏଣ୍ଟର କଲା ପରେ ଓକେରେ କ୍ଲିକ୍ କରିବେ। ଆପଣ ଏଠି ଦେଖିପାରୁଥିବେ, ଆପଣଙ୍କୁ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଓପେନ୍ ହେଇଯାଇଛି। ଆପଣ ଏଇ ଫର୍ମକୁ ଡାଉନଲୋଡ଼୍ କରିକି ରଖିଦିଅନ୍ତୁ। ଏଠାରେ ଆପଣ ଦେଖିପାରୁଥିବେ, "Thank you for using online facility for application. You have digitally signed your application using e-sign eKYC. Then there is no need to forward physical document." ଆପଣଙ୍କୁ କୌଣସି ଡକୁମେଣ୍ଟକୁ ଏଠାରେ ସେଣ୍ଡ କରିବାକୁ କିଛି ଦରକାର ନାହିଁ। ଆପଣଙ୍କର ଆପ୍ଲିକେସନ୍ଟି ସକ୍ସେସଫୁଲି ଆପ୍ଲାଏଡ଼ ହେଇଯାଇଛି। ତ ଆମର ଏଇଟା ଆପ୍ଲିକେସନ୍ କମ୍ପ୍ଲିଟ୍ ହେଇଯାଇଛି। ଆପଣ ଏଇ ପ୍ରକାର ଷ୍ଟେପ୍ରେ ଫିଲ୍ଅପ୍ ଫଲୋ କରି ଆପଣଙ୍କର ଅନଲାଇନ୍ ପାନ୍ କାର୍ଡ଼କୁ 2 ଦିନ ମଧ୍ୟରେ ପ୍ରାପ୍ତ କରିପାରିବେ। ଆପଣଙ୍କୁ ଏଠାରେ ଦେଇଥିବା ଇମେଲ୍ ଆଇଡ଼ିକୁ ଆପଣ ଯଦି ଚେକ୍ କରୁଛନ୍ତି, 2 ଦିନ ମଧ୍ୟରେ ଆପଣଙ୍କୁ ଆପଣଙ୍କର ପାନ୍ କାର୍ଡ଼ଟି ଇମେଲରେ ପାଇଯିବେ। ତ ଯାହାର ପାନ୍ କାର୍ଡ଼ ହେଇନି, ତା ସାଥିରେ ଆପଣ ଭିଡ଼ିଓକୁ ସେୟାର କରିପାରିବେ ପାନ୍ କାର୍ଡ଼ ପ୍ରୋସେସ୍ କରିବା ପାଇଁ। ତ thank you, Jay Jagannath for watching.